ସାଙ୍ଗମାନେ, ଏଇ ପିଲାଟି ପୋଖରୀ ଆଡକୁ ଯାଉଥିବା ବେଳେ ରାଗରେ ଗୋଟେ ପଥର ପୋଖରୀ ଭିତରକୁ ମାରି ଦଉଛି। ତେବେ ସେଇ ଭିତରୁ ଗୋଟେ ଜଲପରି ବାହାରୁଛି। ପିଲାଟି ଜଲପରିକୁ ଦେଖିକି ଆଶ୍ଚର୍ଯ୍ୟ ହେଇଯାଉଛି। ପୁଣି ଏଇ ଦୁଇ ଜଣ ବି ଦେଖିକି ଆଶ୍ଚର୍ଯ୍ୟ ହଉଛନ୍ତି। ତାପରେ ଜଲପରି କହୁଛି, "କଣ ପାଇଁ ମତେ ଡାକିଲ?" ପିଲାଟି କହୁଛି, "ମୁଁ କେତେବେଳେ ଡାକିଲି?" ତେବେ ଏଇ ଜଲପରି କହୁଛି, "ତୁ ମତେ ପଥର ମାରିକି ଡାକିଲୁ।" ତେବେ ଏଇ ପିଲାଟି କହୁଛି, "ଭୁଲରେ ପଥର ମାରିଦେଲି, ମୁଁ ତୁମକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି" କହିକି ଯାଉଥିଲା। ତାପରେ ଜଲପରି ତା ହାତରେ ଗୋଟେ କଡା ଦେଇ ଦଉଛି ଆଉ ଏ ପିଲାଟି ରାଗରେ ଗୋଟେ ପଥର ମାରି ଦଉଛି, ଯାହା ଫଳରେ ପଥର ସୁନା ହେଇଯାଉଛି। ତାପରେ ଜଲପରି କହୁଛି, "ଇଏ କୋଉ ଆମ କଡା ନୁହେଁ, ସେ ଯାଦୁର କଡା। ତାକୁ ପିନ୍ଧିକି ଯାହାକୁ ଟଚ୍ କରିବ, ସେ ସୁନାରେ ବଦଳି ଯିବ" କହିକି ଭିତରକୁ ପଶି ଯାଉଛି। ତାପରେ ଦୁଇ ଜଣ ଦେଖିକି ଲୋଭରେ ପୋଖରୀ ପାଖକୁ ଆସିକି ଜଲପରିକୁ ପଥର ମାରିକି ଡାକୁଛନ୍ତି। ତାପରେ ଜଲପରି ବାହାରକୁ ଆସୁଛି ଆଉ ତାପରେ ତାଙ୍କ ସହ ଆଗକୁ ଯାହା ହେଲା, ଜାଣିଲେ ଆପଣଙ୍କ ହୋସ ଉଡ଼ିଯିବ। କିନ୍ତୁ ତା ଦେଖିବା ପୂର୍ବରୁ ଆପଣ ଯଦି ନିଜ ବାପାଙ୍କୁ ସୁପର ହିରୋ ବୋଲି ଭାବୁଛନ୍ତି, ତାହେଲେ ଏଇ ଭିଡିଓକୁ ଗୋଟେ ଲାଇକ୍ ଓ ସବସ୍କ୍ରାଇବ କରିକି କମେଣ୍ଟରେ ଇମୋଜି ସେଣ୍ଡ କରିଦିଅନ୍ତୁ। ଶେଷରେ ଜଲପରି ରାଗରେ ତାଙ୍କୁ ମାଙ୍କଡ ବନେଇ ଦଉଛି।